জ্বর ধরলো উঠনে ତାର ସେ ସବୁ ସେଇଦିନ ହେବାର ଥିଲା ସେ କହିଲା ମୁଁ ପଇସା ହେଲେ ମୁଁ ଆସନ୍ତା କରିବି କିନ୍ତୁ ତୁମେ ଏଇ ପଇସା ନେଇକି ପ୍ରଭୁ ବାଇବଲ ଦେବା ପଛରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କୁ ଆଉଥରେ ଅଧିକରୁ ଅଧିକ ସେମାନେ କାର୍ଯ୍ୟରେ ମୋତେ ପ୍ରଭୁ ଅନେକ ଭାବରେ ଆଶୀର୍ବାଦ କରିବ ଏଇ ଗ୍ରାମର ମଣ୍ଡଳୀ ଗୁଡ଼ାକ ପ୍ରତିଟି ପରିବାର ଯେଉଁମାନେ ବାଇବଲ ନେଇଛନ୍ତି ଖାଲି ଭିଡ଼ିଓ କଲେ ଏତେ ସମୟ ଫଟୋ ଉଠେଇକି